ଜୟ ଜଗନ୍ନାଥ ପିଲାମାନେ ପିଲାମାନେ ପୂର୍ବରୁ ଆମେ ପରିମିତର ଯେଉଁ ପ୍ରଥମ ଅଧ୍ୟାୟଟା ଥିଲା ଆମେ ପୂର୍ବରୁ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛି। ତା ସହିତ ଆହୁରି ଦୁଇଟି କ୍ଲାସ୍ରେ ତାକୁ ତାର ଯେଉଁ ପିଥାଗୋରାସ ଉପପାଦ୍ୟ ବିଷୟରେ ଦୁଇଟା ତାର ଆପ୍ଲିକେସନ୍ ବା ତାର ପ୍ରୟୋଗ ପାଇଁ ଦୁଇଟି କ୍ଲାସ୍ ଉଦାହରଣ ମଧ୍ୟ ନେଇକି ବୁଝେଇ ସାରିଛି। ଯଦି କୌଣସି ପିଲାମାନେ ଯଦି ପୂର୍ଣ୍ଣ କ୍ଲାସ୍ ଗୁଡ଼ା ଦେଖିନାହ ତାହେଲେ ତାର ପ୍ଲେ ଲିଷ୍ଟରେ ଅଛି, ତୁମେ ପୂର୍ବରୁ ଯାଇକି ଦେଖିପାରିବ। ଏବଂ ଯଦି ଆଉ ଥରେ କହିବି, ଯଦି ମୋ ଚ୍ୟାନେଲରେ ଯଦି ନୂଆ ଥାଅ ତାହେଲେ ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କର ଏବଂ ଯଦି ପାଠପଢ଼ା ଭଲ ଲାଗେ ତାହେଲେ ତୁମ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର, ଯେମିତି ତୁମର ଅଧିକରୁ ଅଧିକ ସାଙ୍ଗମାନେ ମୋ ଉପକୃତ ହୋଇପାରିବେ। ହଉ, ଠିକ୍ ଅଛି। ପୂର୍ବରୁ ଯଦି କ୍ଲାସ୍ ତ ସରିସାରିଥିଲା, ବର୍ତ୍ତମାନ ଆମେ ଅନୁଶୀଳନକୁ ଆମେ କରିବା। ଅନୁଶୀଳନୀ 5A 1 ନମ୍ବର ଆମେ ଦେଖିବା। 1 ନମ୍ବର କ'ଣ ଦେଇଛି, ଯେ କୌଣସି ସମକୋଣୀ ତ୍ରିଭୁଜର କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦିଆହେଇଛି, ପିଥାଗୋରାସ ତ୍ରୟୀର ସାହାଯ୍ୟରେ ସମକୋଣରେ କର୍ଣ୍ଣ ନିର୍ଣ୍ଣୟ କର। ଦେଖ ଏଠି ପିଲାମାନେ ପୂର୍ବରୁ ମୁଁ ଟିକେ କହିଦେଉଛି, ପିଥାଗୋରାସ ତ୍ରୟୀ ବା ପିଥାଗୋରାସଙ୍କ ଉପପାଦ୍ୟଟା କ'ଣ ଥିଲା ନା, ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗଟା କାହାର ନା ଅନ୍ୟ ଯୋଉ ବାହୁ ଦିଟା ବା ସମକୋଣ ସଂଲଗ୍ନ ବାହୁ ଦ୍ୱୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ତା ମାନେ କ'ଣ, ଏଠି ମୁଁ ଅଲରେଡି ବି ପୂର୍ବ କ୍ଲାସରେ ପୁରା ଡିଟେଲ୍ସ ବୁଝେଇଛି। ଏଠି ଖାଲି ଛୋଟ କିନା ଆଉ ଥରେ ପୁନରାବୃତ୍ତି କରିଦଉଛି। ଏଇଟା ହେଲା ଏଚ୍, କାହିଁକି ନା ଏଇଟା ହେଲା ଯେହେତୁ ସମକୋଣର ସମ୍ମୁଖୀନ ବାହୁଟା ହେଲା ଏଚ୍ ବା ଯୋଉଟା ଆମେ କର୍ଣ୍ଣ ବୋଲି କହୁଛନ୍ତି। ଏଇଟା ହେଲା ବି ବେସ୍, ଏଇଟା ହେଲା ପି ପରପେଣ୍ଡିକୁଲାର ବା ଏଟା ଭୂମି, ଏଟା ଉଚ୍ଚତା। ତାହେଲେ ଆମର ପିଥାଗୋରାସଙ୍କ ଅନୁସାରେ କ'ଣ, କର୍ଣ୍ଣର ଦୈର୍ଘ୍ୟଟା ତା ମାନେ ଏଚ୍ ର ସ୍କୋୟାର ଇକ୍ୱାଲ ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟ, ତା ମାନେ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ତାହେଲେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାର। ପ୍ରଥମେ ଆମେ କ'ଣ କରିବା, ଏଇଠୁ ତାହେଲେ ଆମେ ତାର ଇଏଟା ଆଗେ ବାହାର କରିଦେବା, ଏଇ ଯୋଉ ଇଏଟା। ତାହେଲେ ଏଚ୍ ଇକ୍ୱାଲ ଟୁ କେମିତି ବାହାରିବ, ଯେହେତୁ ଏଠି ବର୍ଗ ଅଛି ପିଲାମାନେ, ତୁମେ ଜାଣିଛ ଯଦି ବର୍ଗ ଥିଲେ ଯଦି ପାର୍ଶ୍ୱ ପରିବର୍ତ୍ତନ ହୁଏ ତୁମେ କ'ଣ ହୁଏ ନା, ଏଟା ରୁଟ୍ ଓଭର ହେଇଯାଏ। ତାହେଲେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାର ର ରୁଟ୍ ଓଭର ହେଲା। ସେଇଭଳି ତାହେଲେ ଆର ସୂତ୍ର ହଉଛି ଏତିକି। ତା ମାନେ ଏଚ୍ ଆମର ବାହାରିବାର ସୂତ୍ର ପିଲାମାନେ ଜାଣିପାରିଲ କ'ଣ, ପି ସ୍କୋୟାର ପ୍ଲସ୍ ବି ସ୍କୋୟାର ର ରୁଟ୍ ଓଭର। ତା ମାନେ ଉଚ୍ଚତା ଏବଂ ଭୂମିର ବର୍ଗର ସମଷ୍ଟିର ବର୍ଗମୂଳ ବା ରୁଟ୍ ଓଭର ବାହାର କଲେ ଆମେ ଜାଣିପାରିବା। ଦେଖ ଏଠି 1 ନମ୍ବରର ପ୍ରଶ୍ନ ବି ଦେଇଛି ସେମ୍। ପ୍ରଶ୍ନ କ'ଣ ଦେଇଛି ନା, ସମକୋଣୀ ଦିଟାର ଭୂସଂଲଗ୍ନ ବାହୁ, ତାହେଲେ ଭୂସଂଲଗ୍ନ ବାହୁ କିଏ କିଏ ନା, ଭୂମି ଆଉ ଉଚ୍ଚତା, ତାହେଲେ ପି ଆଉ ବି, ଅଲରେଡି ଆମକୁ ପି ବି ଦେଇଦେଲା। ତାହେଲେ ଆମକୁ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସେ କହୁଛି। ଯେହେତୁ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହୁଛି, ତାମାନେ ଏଇ ସୂତ୍ରଟାକୁ ଆମେ ଆପ୍ଲାଏ କରିବା। ପିଲାମାନେ ମନେ ରଖିବ, ଏଚ୍ ବା କର୍ଣ୍ଣ ବାହାରିବାର ସୂତ୍ର କ'ଣ, ପିଥାଗୋରାସ ଅନୁସାରେ ଏଚ୍ ଇକ୍ୱାଲ ଟୁ ପି ସ୍କୋୟାର ପ୍ଲସ୍ ବି ସ୍କୋୟାର ର ରୁଟ୍ ଓଭର। ଏଇ ସୂତ୍ର ଅନୁସାରେ ଆମେ ପ୍ରୟୋଗ କରିବା। ଦେଖ ଆଇ ମୁଁ ପୁରା ସବୁଗୁଡାକ ପୁରା ଡିଟେଲ୍ସ କରିବି। ତାହେଲେ ଆଇରେ ଏଚ୍ ଇକ୍ୱାଲ ଟୁ କ'ଣ କରିବି, ଏଇଟାକୁ ମନେ କର 3 4 ଦେବା, ତାମାନେ ଆମକୁ ଗୋଟେକୁ ପି ନେବା ପାଇଁ ପଡିବ, ଗୋଟେକୁ ବି ନେବା ପାଇଁ ପଡିବ ଅଟୋମେଟିକ। ତାହେଲେ 3 ର ବର୍ଗ ମିଶାଣ 4 ର ବର୍ଗ ର ରୁଟ୍ ଓଭର। ତା 3 ର ବର୍ଗ କେତେ 9 ପ୍ଲସ୍ 4 ର ବର୍ଗ କେତେ 16, 16 ର ରୁଟ୍ ଓଭର, ତାହେଲେ 25 ର ରୁଟ୍ ଓଭର ଇକ୍ୱାଲ ଟୁ 5। ରୁଟ୍ ଓଭର କେମିତି ବାହାର କରାଯାଏ ପିଲାମାନେ, ତୁମେ ଭଲ ଭାବରେ ଜାଣିଛ କେମିତି ରୁଟ୍ ଓଭର ବାହାର କରାଯାଏ ନା। ରୁଟ୍ ଓଭରର ଦିଟା ପ୍ରଣାଳୀ ଅଛି, ପୂର୍ବରୁ ମୁଁ ଗୋଟେ କ୍ଲାସରେ କହିଦେଇଛି। ମୁଁ ଆଉ ନହେଲେ ଗୋଟେ କେମିତି ବର୍ଗମୂଳ ବାହାର କରିବାର ସମ୍ପୂର୍ଣ୍ଣ ଗୋଟେ କ୍ଲାସ୍ ମୁଁ ନେଇକି ଆସିବି। ଏଠି ମୁଁ କହିଦେଉଛି ସର୍ଟଲି, କାହିଁକି ନା ଗୋଟେ ବର୍ଗମୂଳ ବାହାର କରିବାର ଦିଟା ଉପାୟ ହେଉଛି, ଗୋଟେ ଭାଗକ୍ରିୟା ଆକାରରେ କରାଯାଇପାରେ, ଆଉ ଗୋଟେ ହେଉଛି ତୁମର କୋଉ ଆକାରରେ ନା, ତୁମର ଏଇ ଯୋଉ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ବାହାର କରିକି ବା ଉତ୍ପାଦକ ନିର୍ଣ୍ଣୟ କରିକି ତାର କରାଯାଇ ପାରେ। ତେଣୁକରି ତାର ଦିଟା ପ୍ରକ୍ରିୟା ଅଛି, ତୁମକୁ ଯୋଉଟା ସୁବିଧା ହେଇପାରିବ ତୁମେ କରିପାରିବ। ମୁଁ ପରବର୍ତ୍ତୀ ସମୟରେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡିଓ ଆଣିବି, ଯୋଉଟା ପିଲାମାନେ ତୁମେ ଭଲ ଭାବରେ ବୁଝିପାରିବ। ଆଇ ବର୍ତ୍ତମାନ ସେକେଣ୍ଡ ଆଇ ଦେଖିବା। ସେକେଣ୍ଡ ଆଇରେ କ'ଣ ଅଛି, 5 ସେଣ୍ଟିମିଟର 12 ସେଣ୍ଟିମିଟର, ତାମାନେ ଏଚ୍ ଇକ୍ୱାଲ ଟୁ ତାହେଲେ 5 ର ବର୍ଗ ମିଶାଣ 12 ର ବର୍ଗ ର ରୁଟ୍ ଓଭର। ସେଭଳି 5 ର ବର୍ଗ କେତେ ନା, 5 ବର୍ଗ ହେଲା 25, 12 ବର୍ଗ କେତେ ପିଲାମାନେ ତୁମେ ନିଜେ ହିସାବ କରିବ, 12 ଗୁଣନ 12 କେତେ ବାହାରିବ, 144 ହିଁ ବାହାରିବ।
ତାହେଲେ 144 ମିଶାଣ 25 ହେଲା 169 169 ରୁଟ୍ ଓଭର ହଉଛି 13। ମୁଁ ଏଟା ସିଧାସଳଖ ବାହାର କରିଦଉଛି, ତୁମେ ଚାହିଁଲେ ତାକୁ ନିଜେ ରୁଟ୍ ଓଭର ବାହାର କରିପାରିବ ବା 13 ଗୁଣିଲେ ବି ଗୁଣିକି ବି ତୁମେ ପାଇଯାଇ ପାରିବ। ତାପରେ ଆସିଲା ଥାର୍ଡ ଆଇର ପ୍ରଶ୍ନ କ'ଣ ଦେଇଛି? ଥାର୍ଡ ଆଇର ପ୍ରଶ୍ନ ଦେଇଛି 7 ସେଣ୍ଟିମିଟର 24 ସେଣ୍ଟିମିଟର ହେଲା, 7 ସେଣ୍ଟିମିଟର 24 ସେଣ୍ଟିମିଟର। ସେଇଭଳି ଏଜ୍ ଇକ୍ୱାଲ୍ ଟୁ 7 ବର୍ଗ ମିଶାଣ 24 ବର୍ଗ ର ରୁଟ୍ ଓଭର। ଶୁଣି 7 ବର୍ଗ କେତେ? 7 49। 24 ବର୍ଗ, ଯଦି 24 ବର୍ଗ ପିଲାମାନେ ଯଦି ବାହାର କରିପାରିବ, ନହେଲେ ତାକୁ ଚାହିଁଲେ ତୁମେ ରଫରେ ଗୁଣି ପାରିବ ହେଲା। 24ରେ ଏଇଠି ମୁଁ 24 ଗୁଣି ଦେଉଛି। 24ରେ ହଉ, ମୁଁ ଗୁଣିବା ପାଇଁ ଗୋଟେ ରଫ୍ ମୁଁ ୟୁଜ୍ କରୁଛି। ମୁଁ ରଫ୍ ଏ ଯେଉଁ 24 ବର୍ଗ ବାହାର କରିବା ପାଇଁ ଦେଖ, 24ରେ 24 ଗୁଣିବା ପାଇଁ ମୁଁ ଗୋଟେ ରଫ୍ ୟୁଜ୍ କରୁଛି। 4 × 16 6 ରଖିଲା 1, 4 × 8 = 9, 4 × 2 = 8, 2 × 2 = 4 କେତେ ହେଲା 6, 9 = 17 7 ରଖିଲା 1, 4 × 1 = 5, 576 ହେଇଗଲା। ତାହେଲେ 576 ର ରୁଟ୍ ଓଭର। ଆମେ ଯଦି 576ରେ ଆମେ କାହାକୁ ଆଡ୍ କରିବା? 49କୁ 49 ଆଡ୍ କଲେ କେତେ ହେଇଯିବ? 9 × 6 = 15, 5 ରଖିଲା 1, 7 × 4 = 11, 1 12 2 ରଖିଲା 1, 5 × 6 ତାହେଲେ କେତେ ହେଇଗଲା? 625। ତାହେଲେ 625 ର ରୁଟ୍ ଓଭର ହବ କେତେ? 25। ତାହେଲେ ଏଠି କର୍ଣ୍ଣ କେତେ ଆସିବ? କର୍ଣ୍ଣ ହବ 25। ସେଭଳି ଆଇଭି ଦେଖିବା। ଆଇଭିର ଅଛି 8 ମିଟର ଆଉ 15 ମିଟର। ଠିକ୍ ସେଇଭଳି ଏଚ୍ ଇକ୍ୱାଲ୍ ଟୁ 8 ବର୍ଗ ମିଶାଣ 15 ବର୍ଗର ରୁଟ୍ ଓଭର। ତାହେଲେ 8 ବର୍ଗ 8 × 64, 15ରେ 15 ହେଲେ କେତେ କେତେ ହବ? ନା ତୁମର ଏଟା ହବ 225 ର ରୁଟ୍ ଓଭର ହଉଛି 5 4 9 6 2 8, 299 ର ରୁଟ୍ ଓଭର। ତାହେଲେ 299 ର ରୁଟ୍ ଓଭର କେତେ ହବ? ହିସାବ କରିପାର କେତେ ହବ? 17। ଶେଷ ତ କେତେ? ତୁମର ଉତ୍ତର ହବ 17। ପିଲାମାନେ ତାକୁ ଯଦି ଉତ୍ପାଦକୀକରଣ ବାହାର କରିବା ପାଇଁ ଦେଖ, ଏଇଟାକୁ ମୁଁ ଉତ୍ପାଦକୀକରଣରେ କରିଦେଉଛି। ଉତ୍ପାଦକରେ ଏଇଟା କିଛି ଇଏ ହବନି, ତୁମକୁ ନିଜେ ଏଇଟା କିଛିଟାକୁ ଘୋଷିବା ପାଇଁ ପଡ଼ିବ ହେଲା। ଘୋଷିଲେ ତୁମେ ଜାଣିପାରିବ। ଏଠି ମୁଁ କରିକି ଦେଖିଦେଉଛି। ଦେଖ 17 17 ଗୁଣିଲେ 7 7 49 9 ରଖିଲା 4, 7 × 7 = 11, 7 × 7 1 × 1 9, 7 × 8 299, 299ଟା 17 ହେଲା। ସେଇଭଳି ଆଇଭି ଗଲା। ବର୍ତ୍ତମାନ ଆମେ ଭି କରିବା। ଭି ଦେଖ, ଭି ର ପ୍ରଶ୍ନ କ'ଣ ଦେଲା? 1.5 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର ହେଲା। ସେଇଭଳି ତାହେଲେ ଏଚ୍ ଇକ୍ୱାଲ୍ ଟୁ 1.5 ର ବର୍ଗ ମିଶାଣ 2 ର ବର୍ଗର ରୁଟ୍ ଓଭର। 1.5 ର ବର୍ଗ କେତେ ହବ? ନା 1.5 ର, କାରଣ ପୂର୍ବରୁ କହିଛି ପିଲାମାନେ, ତୁମେ ଜାଣିଛ ଦଶମିକରେ ଯେତେବେଳେ ଦଶମିକ ଗୁଣନ କରିବା ପାଇଁ କ'ଣ କରାଯାଏ? ନା ତାର ପ୍ରଥମେ କ'ଣ କରାଯାଏ? ନା ତାକୁ ଶୂନକୁ ନା ଦଶମିକକୁ ଉଠେଇ ଦିଆଯାଏ। ଦଶମିକ ଉଠେଇ ଦିଆଯାଏ। ଯଦି 15ରେ 1.5 ଉଠେ, 1 ଗୁଣନ 1.5 କରିବା ଯାହା, ଆମେ ଦଶମିକଟା ଉଠେଇଦେବା। ଦଶମିକ ଉଠେଇଦେଲେ କେତେ ହେଲା? 15। ତାହେଲେ 15ରେ 15 ଗୁଣିଲେ 225, ତାହେଲେ ଆସିଯିବ 2.25। ଏଠି ଦେଖ 15 ଗୁଣନ 15 କେତେ ହେଲା? ଯୋଉ 225 ହବ। ମୁଁ ସେଟା ସଳଖ କରିଦେଇଛି। ତେଣୁକରି ଆମ ନିୟମ କ'ଣ ଥିଲା? ଯେହେତୁ ଡାହାଣ ପଟୁ ଦିଟାଙ୍କ ଥିଲା, ଆମେ ଏଇ ଯୋଉ ଦଶମିକ ପରେ ଦିଟାଙ୍କ ଥିଲା, ଆମେ ଡାହାଣ ପଟୁ ଦିଟାଙ୍କ ଛାଡ଼ିବା। ତାହେଲେ କରିକି ଆମେ ଦଶମିକ ବିନ୍ଦୁ ବସେଇବା। ତାହେଲେ 2.25 ମିଶାଣ 2 × 2 = 4 ର ରୁଟ୍ ଓଭର କେତେ ହେଲା? ନା 4 2 6, 6.25 ର ରୁଟ୍ ଓଭର ହେଲା। ଏଇଠି 6.25 ର ରୁଟ୍ ଓଭରରେ ଏଇଠି ତୁମର କ'ଣ ହବ? ଏଇଠି ତୁମର ଲାଗିବ ଟିକେ। ଏଇଠି ଦେଖ, ମୁଁ ଯୋଉ କହୁଥିଲି ଯୋଉ ଇଏ କରିବା ପାଇଁ, ଯୋଉ ଭାଗକ୍ରିୟା ଆକାରରେ କରିବା ପାଇଁ, ତାକୁ ଆମେ ଏଇଠି ଦେଖିବା। ମୁଁ କରିଦେଉଛି ଏଇଠି। ଦେଖ 6.25 ର ଆମେ ରୁଟ୍ ଓଭର ବାହାର କରିବା, ଯୋଉ ଭାଗକ୍ରିୟା ପ୍ରଣାଳୀ। ଦେଖ ଭାଗକ୍ରିୟା ପ୍ରଣାଳୀରେ ଯଦି ବାହାର କରିବା, ତାହେଲେ କ'ଣ ହବ? ନା ଦଶମିକ ବିନ୍ଦୁରେ ତାର ଆକ୍ଚୁଆଲି ନିୟମ ହଉଛି ପ୍ରତ୍ୟେକ ଗୁଡାକୁ 2 2ଟି ଯୋଡି ଯୋଡି କରାଯାଏ
ହେଲା। ଦଶମିକ ବିନ୍ଦୁ ଯେହେତୁ ଅଛି ଦଶମିକ ପାର୍ଶ୍ୱଟା ଦୁଇଟା ଯୋଡ଼ି କରିଦିଆହେଲା, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଦେଖ ଗୋଟିଏ ଯୋଡ଼ି ଅଛି, ତେଣୁକରି ତାକୁ ଗୋଟିଏ ହିଁ ଆମେ ନେବା। ତାହେଲେ ଏଇଠି କ'ଣ କରିବା, ଏଇଟା ହେଲା ଭାଜ୍ୟ, ଏଇଟା ଭାଜକ। ଭାଜକରେ ଆମେ ଯୋଉ ସଂଖ୍ୟାଟା ପକେଇବା ଭାଗଫଳରେ ବି ସେଇଟା। ତାମାନେ ଆମ ନିୟମ ଅଛି କ'ଣ, ସାଧାରଣ ହରଣରେ କ'ଣ ଥିଲା, ଯେହେତୁ ଆମକୁ ସାଧାରଣ ହରଣରେ ଭାଜକ ଦେଇଥାଏ ବୋଲି ଆମେ ଭାଜକରେ ଗୁଣନ୍ତି, କିନ୍ତୁ ଏଠି ଭାଜକରେ ଯାହା ପକେଇବା ଭାଗଫଳରେ ସେଇଆ ବା ତାର ବର୍ଗକୁ ହିଁ ଆମେ ହିସାବ କରିବା। ତାମାନେ ଏମିତି ଗୋଟେ ସଂଖ୍ୟାର ବର୍ଗ ଆମେ ବାହାର କରିବା ଯୋଉଟା କି କ'ଣ ହଉଥିବ ନା ଭାଜ୍ୟଠାରୁ କମ୍ ହଉଥିବ, ତାମାନେ 6ରୁ କମ୍ ହଉଥିବ। ଆମେ 2ର ବର୍ଗ 2 ଦୁନେ 4, 3ର ବର୍ଗ 3 3 9, ଅଧିକ ହେଇଯାଉଛି ତାହେଲେ ହବନି। ତାହେଲେ ଆମେ 2ର ବର୍ଗ ପକେଇବା, 2 ଦୁନେ 4। ସାଧାରଣ ଯେମିତି ଫେଡାନ କରାଯାଏ ସେମିତି ଫେଡ଼ିବା, 6ରୁ 4 ଗଲା 2। ତାର ନିୟମ ଆକ୍ଚୁଆଲି ଯେତିକି ପଡ଼ିଥିବ ଯୋଉ ଶେଷ ଭାଗଫଳଟା ଯାହା ପଡ଼ିଥିବ ଭାଜକ ସହିତ ମିଶାଣ ହବ। ତାହେଲେ 2 2 4। ତାପରେ କ'ଣ କରାଯିବ, ବର୍ତ୍ତମାନ ଏଇ ଏକକ ଘର ପାଇଁ ଆମେ ପକେଇବା। ଆଉ ଏଠି ଯେହେତୁ ଦଶମିକ ବିନ୍ଦୁ ଆସିଲା ଆମର ଦଶମିକ ପଡ଼ିଗଲା। ଦଶମିକ ପଡ଼ିଗଲା ପରେ ଓହ୍ଲେଇଲା କେତେ, 2 2 5 25। ଏଠି ଯେହେତୁ ବର୍ଗ କଥା କରାହେଉଛି ତେଣୁକରି ଏକାଧରେ ଆମେ ଦୁଇଟା ସଂଖ୍ୟା ହିଁ ତଳକୁ ଆସିଥାଏ। ତାହେଲେ ଏଇଟା ହେଲା 225। ତାମାନେ ଏଇଠୁ ଆମେ କେତେ ପକେଇଲେ କ'ଣ ହବ ନା ଆ ସହିତ ଆମେ ଗୁଣିବା। ତାମାନେ ଏଇଠି ଯାହା ପଡ଼ିବ ଭାଗଫଳରେ ବି ସେଇଆ ପଡ଼ିବ। ଆଉ ଯାହା ପକେଇବା ଆମକୁ ସେତିକିରେ ଗୁଣିବା ପାଇଁ ପଡ଼ିବ। ତାମାନେ ଟିକେ ଚିନ୍ତା କରିବ, ଯଦି ମୁଁ ଚାହିଁବି ଏଠି 1 ପକେଇବି ତାହେଲେ 41 ଗୁଣନ 1, ଯଦି 2 ପକାଏ ତାହେଲେ 42 ଗୁଣନ 2, ଯଦି 4 5 ପକେଇବା ପାଇଁ ଚାହେଁ ତାହେଲେ 5। ତାମାନେ ଏଇଠି ଏକ ଘରେ ଏଇଠି ଯାହା ପଡ଼ିବ ତୁମର ଭାଗଫଳରେ ବି ସେଇଆ ପଡ଼ିବ। ତାମାନେ ଦେଖ ଏଇଠି ଯଦି ମୁଁ 5 ପକାଏ 5 × 25, 5 ରଖିଲା 2, 5 କୋଡ଼ିଏ 2 22, 225 ହେଇଗଲା। ତାହେଲେ ଏଠି 5 ପଡ଼ିଗଲା, ଏଠି 5 ପଡ଼ିଗଲା, ଦେଖ 225। ତାହେଲେ ଭାଗ ଶେଷ କ'ଣ ଆସିଲା 0, ତାହେଲେ ସରିଗଲା। ତାମାନେ ଉତ୍ତର କେତେ ହେଲା 2.5। ତାହେଲେ 6.25 ରୁଟ୍ ଓଭର କେତେ ହବ 2.5। ତାହେଲେ ସେଇ ଇଏର କର୍ଣ୍ଣଟା କେତେ ହବ 2.5। ସେଇଭଳି VI ର କହୁଛି 10 ଆଉ 24। VI ତାହେଲେ H = 10ର ବର୍ଗ ମିଶାଣ 24ର ବର୍ଗର ରୁଟ୍ ଓଭର। 10ର ବର୍ଗ ହଉଛି କେତେ, 10ର ବର୍ଗ ହଉଛି 100 ମିଶାଣ ପୂର୍ବରୁ ଆମେ ଏଠି 24ର ବର୍ଗ ବାହାର କରିଥିଲେ 576, 576 ର ରୁଟ୍ ଓଭର। ତାହେଲେ 576 ମିଶାଣ 100 ହେଲା କେତେ 676। ତାହେଲେ 676ର ଆମେ ରୁଟ୍ ଓଭର ବାହାର କରିବା। ଦେଖ ସେଇ ରୁଟ୍ ଓଭର ପ୍ରଣାଳୀରେ ମୁଁ ବର୍ତ୍ତମାନ ବାହାର କରୁଛି। ମୁଁ ବର୍ତ୍ତମାନ ଏଇ ଯୋଉ 676 ରୁଟ୍ ଓଭରରେ ଦିଟାଙ୍କ ପ୍ରଣାଳୀରେ ମୁଁ ତୁମକୁ ବର୍ତ୍ତମାନ ବାହାର କରିକି ମୁଁ ଦେଖାଇ ଦଉଛି ହେଲା। ଭାଗକ୍ରିୟା ପ୍ରଣାଳୀରେ ବି ଦେଖାଇ ଦଉଛି, ତା ସହିତ ତୁମର ଏଇ ଯୋଉ ଉତ୍ପାଦକୀକରଣ ପ୍ରଣାଳୀରେ ବି ମୁଁ କରିକି ଦେଖାଇ ଦଉଛି। ପ୍ରଥମ ହେଲା ଦେଖ 6 7 6 ଯୋଉ ଉତ୍ପାଦକୀକରଣରେ ବା ମୌଳିକ ସଂଖ୍ୟାର ଗୁଣଫଳ ରୂପେ କରିବା ପାଇଁ ଦେଖ ଯେମିତି ଉତ୍ପାଦକୀକରଣ ପ୍ରକ୍ରିୟାରେ ଏଟା ପ୍ରଥମେ ଦେଖ 2 ପଡ଼ିଲା, ଏଠି କେବଳ ମୌଳିକ ହିଁ ପକେଇବା, ଆମେ ଯୌଗିକ ପକେଇ ପାରିବା ନାହିଁ। 2 3 6 2 3 6 ଆଉ ରହିଲା 1 2 8 16। ପୁଣି ଦେଖ ପିଲାମାନେ 2 ପଡ଼ିଲେ 2 କେ 2 ଆଉ ପଡ଼ିଲା 1 13 212 ଆଉ 1 2 9 18 ହେଲା। ତାପରେ ଏକାଥରେ 9 6 15 1 16। ଏଠି ଆଉ କିଛି ପଡ଼ିବନି 13 ପଡ଼ିବ, 13 ଏଠି 13। ତାମାନେ 2 ଗୁଣନ 13 ଗୁଣନ 13। ଆର ନିୟମ ହଉଛି କ'ଣ, ଦୁଇଟାରେ ଆମେ ଗୋଟେ ନେବା। ତେଣୁ 2ଟା 2 ଅଛି ତାହେଲେ ଗୋଟେ ନେବା, ଏଠି 2ଟା 13 ଅଛି ତାହେଲେ ଗୋଟେ 13 ନେବା। 13 ଦୁନେ 24। ତାହେଲେ ଉତ୍ତର କେତେ ହବ, ବର୍ଗମୂଳ ହବ 26। ଆମେ ଦେଖ ଯୋଉ ଭାଗ କ୍ରିୟା ପ୍ରଣାଳୀରେ ଆମେ କେମିତି କରିବା ଏଇଟାକୁ 6 7 6। ମୁଁ କ'ଣ କହିଥିଲି ତା ପୂର୍ବରୁ 2ଟି ଲେଖାଏଁ ଆମେ ଡାହାଣ ପାର୍ଶ୍ୱରୁ 2ଟି ଲେଖାଏଁ ନେଇକି ଆମେ ଗ୍ରୁପ୍ କରିବା ବା ଦଳ ତିଆରି କରିବା। ଦେଖ ଏଠି ଡାହାଣ ପାର୍ଶ୍ୱରୁ 7 6 ଗୋଟେ ପଳେଇଲା, ଯେହେତୁ ଆଉ ଗୋଟେ ପଡ଼ିଲା ତାକୁ ଆମେ ଗୋଟେ ନେଇଯିବା। ଯେମିତି ଆ ପୂର୍ବରୁ କରିଥିଲି ଏମିତି ଗୋଟେ ସଂଖ୍ୟା ପକେଇବା ଯେମିତି 6ର ଯାହାର ବର୍ଗଟା 6ରୁ କମ୍ ହଉଥିବ, ଅଧିକ ହବନି। ଦେଖ ଯଦି 2 ପକେଇବି ଏଠି 2ର ବର୍ଗ 4, କାହିଁକି ନା 3ର ବର୍ଗ ହେଲା ବେଳକୁ 9 ହେଇଯାଉଛି, 6ରୁ ଅଧିକ ହେଇଯାଉଛି। 2 ଦୁନେ 4 ଫେଡ଼ି ହେଲା 2 ହେଲା। ଏଠି କ'ଣ କୁହାହେଇଥିଲା, ଶେଷରେ ଯୋଉ ଇଏଟା ପଡ଼ିଥିବ ଯୋଉ ଭାଗଫଳଟା ତା ସହିତ ମିଶିଲା ପରେ 2 2 4 ହେଇଗଲା। ଆମେ ଏଇଠି ଯାହା ପକେଇବା ଏଠି ସେମ୍ ପକେଇବା। ଓହ୍ଲେଇବ କେତେ 7 6 76। ଏଇଠି ଦେଖ ମୁଁ ସିଧାସଳଖ 6 ପକଉଛି, କାହିଁକି ନା ମୁଁ ଯାହା ପକେଇବି ସେତିକିରେ ଗୁଣିବି। ତାହେଲେ 46ରେ 6 ଗୁଣିଲେ 6 36 6 ରଖିଲା 3 36 18 3 21 200।
सॉरी ये भूलटा गुणनटा टिके भूल कली 636 रु 6 रखला 3 6 जो 24 24 3 27 276 हैला 276 छिड़ी होला तेंगरी पाई गले 26 हैला तेगरी एटी उत्तर हबो केते 26 हे होला एक नंबर आशा करू जे एक नंबर रो जो उत्तर गुड़ा मु बाहर कली सब डिटेल्सली बाहर कली जोड़ा कि आशा करू जे तुमे भल भाव बुझी पारिथिबो आउ पुणी आमे कोन करिवा से भली 2 नंबर टाकू आमे वर्तमान मु पर क्लास रे यार 2 नंबर को पूरा पूरी संपूर्ण डिटेल्स भाव रे ताको बाहर कर देबी आउ तुमको बुझेबी तेगरी आशा करछि एक नंबरटा भल भाव बुझी पारिथिबो आउ रूट ओवर किभली बाहर करार ताहा भी तुम जानी पारिथिबो आउ जदि मो क्लास टी तुमको पिलानको भल लागुथा बा बुझी पारुथा ताहले सब्सक्राइब करो एवं निज सांग मानकू शेयर करो अधिक शेयर करो थैंक यू।